କିଡନୀ ଷ୍ଟୋନକୁ ରୋକିବା ପାଇଁ ଖାଦ୍ୟ ଏବଂ ଜୀବନଶୈଳୀରେ କିଛି ପରିବର୍ତ୍ତନ କରିବା ଦରକାର, ଯାହା ପଥର ଗଠନର ବିପଦକୁ ହ୍ରାସ କରିଥାଏ। ଭଲ ଭାବେ ହାଇଡ୍ରେଟ୍ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ପରିସ୍ରାକୁ ପତଳା ରଖିଥାଏ ଏବଂ ପଥର ସୃଷ୍ଟି କରୁଥିବା ପଦାର୍ଥର ସାନ୍ଦ୍ରତାକୁ ହ୍ରାସ କରିଥାଏ। ପ୍ରତିଦିନ ଅତି କମ୍ରେ 8ରୁ 10 ଗ୍ଲାସ ପାଣି ପିଅନ୍ତୁ। କମ୍ ସୋଡ଼ିୟମ ଏବଂ ମଧ୍ୟମ ଧରଣର କ୍ୟାଲସିୟମ ଗ୍ରହଣ ଉପରେ ଗୁରୁତ୍ୱ ଦେଇ ଏକ ସନ୍ତୁଳିତ ଖାଦ୍ୟ ଖାଇବା ନିହାତି ଦରକାର। ଉଚ୍ଚ ସୋଡ଼ିୟମ ସ୍ତର ପରିସ୍ରାରେ କ୍ୟାଲସିୟମର ନିର୍ଗମନକୁ ବୃଦ୍ଧି କରିପାରେ ଏବଂ ଏହା ଷ୍ଟୋନ ଗଠନର ପ୍ରୋସେସକୁ ପ୍ରୋତ୍ସାହିତ କରିପାରେ। ଖାଦ୍ୟରେ ପର୍ଯ୍ୟାପ୍ତ କ୍ୟାଲସିୟମ ରହିଲେ ତାହା ଅକ୍ଜାଲେଟ୍ ସହିତ ବାନ୍ଧି ହୁଏ ଓ ସେମାନଙ୍କର ଅବଶୋଷଣ ବା ଆବଜର୍ପସନକୁ ହ୍ରାସ କରେ। ଅଧିକ ଅକ୍ଜାଲେଟ୍ ଥିବା ଖାଦ୍ୟ ଯେପରିକି ପାଳଙ୍ଗ, ବିଟ୍, ବାଦାମ ଏବଂ ଚକୋଲେଟ୍ ସୀମିତ କରନ୍ତୁ, ବିଶେଷ କରି ଯଦି ଆପଣ ଆଗରୁ କ୍ୟାଲସିୟମ ଅକ୍ଜାଲେଟ୍ ପଥରରେ ଆକ୍ରାନ୍ତ ହୋଇଥାନ୍ତି। ରେଡ୍ ମିଟ୍ ଏବଂ ସେଲଫିଶ ସମେତ ପଶୁ ପ୍ରୋଟିନ୍ ବ୍ୟବହାର ହ୍ରାସ କରନ୍ତୁ, କାରଣ ଏହା ୟୁରିକ୍ ଏସିଡ୍ ସ୍ତରକୁ ବୃଦ୍ଧି କରିପାରେ, ଯାହା ୟୁରିକ୍ ଏସିଡ୍ ଷ୍ଟୋନ ସୃଷ୍ଟି କରିପାରେ। ସାଇଟ୍ରେଟ୍ ଯୁକ୍ତ ଫଳ ଯେପରିକି ଲେମ୍ବୁ ଏବଂ କମଳା ଏବଂ ପନିପରିବାକୁ ଖାଦ୍ୟରେ ସାମିଲ କରିବା ଦରକାର। ଏମାନେ ଷ୍ଟୋନ କ୍ରିଷ୍ଟାଲ ଗଠନକୁ ପ୍ରତିରୋଧ କରି ଷ୍ଟୋନ ରୋକିବାରେ ସାହାଯ୍ୟ କରନ୍ତି। ଚିନିଯୁକ୍ତ ପାନୀୟ ଏବଂ ଅତ୍ୟଧିକ କଫି ଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ଶରୀରକୁ ଡିହାଇଡ୍ରେଟ୍ କରିପାରନ୍ତି ଏବଂ ପଥର ବୃଦ୍ଧିକୁ ପ୍ରୋତ୍ସାହିତ କରିପାରନ୍ତି। କିଡନୀ ଷ୍ଟୋନର ଇତିହାସ ଥିବା ବ୍ୟକ୍ତିଙ୍କ ପାଇଁ ପରିସ୍ରାରେ ଉଚ୍ଚ କ୍ୟାଲସିୟମ, ଅକ୍ଜାଲେଟ୍ କିମ୍ବା ୟୁରିକ୍ ଏସିଡ୍ ସ୍ତର ରହୁଥିଲେ ତାକୁ ପରିଚାଳନା କରିବା ପାଇଁ ଆପଣ ଡାକ୍ତରକୁ ଦେଖାଇବା ଦରକାର ଏବଂ ନିର୍ଦ୍ଦିଷ୍ଟ ଔଷଧ ବା ସପ୍ଲିମେଣ୍ଟ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଗ୍ରହଣ କରିବା ଦରକାର। ନିୟମିତ ବ୍ୟାୟାମ ଏବଂ ସୁସ୍ଥ ଓଜନ ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ, କାରଣ ମେଦବହୁଳତା କିଡନୀ ପଥର ପାଇଁ ଏକ ବିପଦକାରକ। ଆପଣଙ୍କ ପରିସ୍ରାର ରଙ୍ଗ ଉପରେ ନଜର ରଖିବା ଦ୍ୱାରା ହାଇଡ୍ରେସନର ସ୍ତର ଆକଳନ କରାଯାଇପାରିବ। ଫିକା ହଳଦିଆ ରଙ୍ଗ ଉପଯୁକ୍ତ ହାଇଡ୍ରେସନକୁ ସୂଚାଇଥାଏ ଏବଂ ଗାଢ଼ ହଳଦିଆ ଅଧିକ ପାଣିର ଆବଶ୍ୟକତାକୁ ସୂଚାଇଥାଏ। ଯଦି ଆପଣଙ୍କର କିଡନୀର ଷ୍ଟୋନର ପାରିବାରିକ ଇତିହାସ ଅଛି କିମ୍ବା ଗାଉଟ୍ ପରି କଣ୍ଡିସନ ଅଛି, ତେବେ ଉପଯୁକ୍ତ ପରାମର୍ଶ ପାଇଁ ଡାକ୍ତରଙ୍କୁ ଦେଖାନ୍ତୁ। ଏହି ପ୍ରତିଷେଧକ ପଦକ୍ଷେପ ସବୁ ଗ୍ରହଣ କରି ଆପଣ କିଡନୀ ପଥର ହେବାର ସମ୍ଭାବନାକୁ ଯଥେଷ୍ଟ ହ୍ରାସ କରିପାରିବେ ଏବଂ ସାମଗ୍ରିକ କିଡନୀର ସ୍ୱାସ୍ଥ୍ୟକୁ ଉନ୍ନତ ରଖିପାରିବେ।